ଆଚାରକୁ ଫିମ୍ପି ଦାଉରୁ କିପରି ରକ୍ଷା କରିବେ? ପ୍ରଥମତଃ ଆପଣ ଆଚାର ରଖୁଥିବା ପାତ୍ର କିମ୍ବା ବୋତଲକୁ ଭଲ ଭାବେ ସଫା କରି ଖରାରେ ଶୁଖାଇ ଦେବେ। ବୋତଲ ଶୁଖିଗଲା ପରେ ଲୁଣ ମିଶ୍ରିତ ସୋରିଷ ତେଲ 2-3 ଚାମଚ ବୋତଲର ଭିତର ପାଖରେ ବୋଳି ଦେଇ ଆଚାର ରଖିବେ। ଓଦା ହାତ କିମ୍ବା ଓଦା ଚାମଚ ବୋତଲ ଭିତରେ ମାରିବେ ନାହିଁ। ସଦାବେଳେ ବୋତଲଟି ବି ଟାଇଟ୍ ରଖିବେ। ଏଥରକ ଆପଣଙ୍କ ଆଚାର ଫିମ୍ପି ଦାଉରୁ ରକ୍ଷା ପାଇ ସୁରକ୍ଷିତ ରହିବ। ପରିବା କଷ ହାତରେ ଲାଗିଲେ ଛାଡ଼ିବ କିପରି? ପରିବାକୁ ଭଲ ଭାବେ ଧୋଇ କାଟିଲେ କଷ ଲାଗିବାର ଚାନ୍ସ ନାହିଁ। ଦୈବାତ ହୋଇଯାଏ ତେବେ ଲେମ୍ବୁ କିମ୍ବା ଖଣ୍ଡେ ଆଳୁ କିମ୍ବା ଭିନେଗାର ହାତରେ ଘଷିଦେଲେ କଷ ଆପେ ଆପେ ଚାଲିଯାଏ। କମଳା ଓ ଲେମ୍ବୁରୁ ଅଧିକ ରସ କେମିତି ବାହାର କରିବେ? ଲୋଭ ତ ଆଜୀବନରେ ପୂରି ରହିଛି। ତେବେ ଏଇ ଛୋଟିଆ ଲୋଭରୁ ଆପଣ କାହିଁକି ବାଦ ପଡ଼ିବେ? ତେଣୁ ଆପଣ କମଳା ଓ ଲେମ୍ବୁକୁ 10-12 ମିନିଟ୍ ଯାଏଁ ଓଭାନରେ ରଖନ୍ତୁ। ତାପରେ ଚିପୁଡ଼ନ୍ତୁ, ଦେଖିବେ ପ୍ରଚୁର ପରିମାଣରେ ରସ ବାହାରୁଥିବ। ରିଫାଇନ୍ ତେଲ ବ୍ୟବହାର ପୂର୍ବରୁ କେମିତି ଜାଣିବେ ସେଇଟା ଅସଲି ନା ଭେଜାଲ ବୋଲି? ଭେଜାଲ ଯୁଗରେ ଆପଣଙ୍କୁ ହିଁ ଭେଜା ଖଟାଇବାକୁ ପଡ଼ିବ। ତେଣୁ ଥଣ୍ଡା ମିଜାଜରେ ଗୋଟିଏ ଗିନାରେ ଅଳ୍ପ ରିଫାଇନ୍ ତେଲ ନେବେ। ତାକୁ ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ଲକ୍ଷ୍ୟ କରିବେ, ଯଦି ତେଲ ଭେଜାଲ ଥିବ ତେବେ ତା ଘିଅ ପରି ବସି ଯାଇଥିବ। ମନେ ରଖିବେ, ଭଲ ରିଫାଇନ୍ ତେଲ କଦାପି ବସିବ ନାହିଁ। ମହୁ ଶୁଖିଗଲେ କିପରି ତରଳିବ? ଆପଣ ମହୁ ବୋତଲକୁ ଗରମ ପାଣିରେ ବୁଡ଼ାଇ କିଛି ସମୟ ରଖନ୍ତୁ। ନଜର ପକାଇବେ, ଆପଣଙ୍କ ମହୁ ତରଳି ଯାଇଥିବ। ଲେମ୍ବୁ ପିତା ନ ଲାଗିବା ପାଇଁ କ'ଣ କରିବେ? ସାଧାରଣତଃ ଲେମ୍ବୁକୁ କାଟି ରଖିଦେଲେ ତା ପିତା ଲାଗିଥାଏ। ତେଣୁ ଆପଣ ଲେମ୍ବୁ କାଟିବା ପରେ ଭଲ ଭାବରେ ଧୋଇଦେଲେ ପିତା ଲାଗେ ନାହିଁ। ଫୁଲଦାନୀର ବେଶୀ ଦିନ ପର୍ଯ୍ୟନ୍ତ କେମିତି ଫୁଲ ନ ଝାଉଁଳିବ? ଫୁଲଦାନୀର ପାଣିରେ ଅଧା ଚାମଚ ଲୁଣ ଗୋଳାଇ ଦେବେ କିମ୍ବା ଫୁଲଦାନୀର ପାଣିରେ କୋଇଲା ଗୁଣ୍ଡ ପକାଇ ରଖିଲେ ଆପଣଙ୍କ ଫୁଲଦାନୀର ଫୁଲ ଅଧିକ ଦିନ ସତେଜ ରହିବା ସହ ଆଉ 8-10 ଘଣ୍ଟା ମଧ୍ୟରେ ଝାଉଁଳି ପଡ଼ିବ ନାହିଁ। କ'ଣ କଲେ କାଚ ଗ୍ଲାସରେ ଭରା ଚା ବା କଫି ଗରମ ହେଲେ ମଧ୍ୟ ଗ୍ଲାସ ଫାଟିବ ନାହିଁ? ଆପଣମାନେ ଦେଖିଥାଇ ପାରନ୍ତି, ଅତି ଗରମ ଚା ବା କଫି ହଠାତ୍ କାଚ ଗ୍ଲାସରେ ଢାଳିଦେଲେ ଗ୍ଲାସ ଫାଟିଯାଏ। ତେଣୁ ଆପଣ ଗ୍ଲାସରେ ଗରମ ଚା ଢାଳିବା ପୂର୍ବରୁ ଆଗେ ଗୋଟିଏ ଚାମଚ ଚା ଗ୍ଲାସରେ ପକାଇଦେବେ। ତାହେଲେ ଗ୍ଲାସ ଫାଟିବାର କୌଣସି ଭୟ ରହିବ ନାହିଁ। ଛୁରୀରୁ କଳଙ୍କି ଭଲ ଭାବେ ଛାଡ଼ିବ କିପରି? ଛୁରୀରେ କଳଙ୍କି ଲାଗି ପନିପରିବା କାଟିବାରେ ଆପଣ ନିଶ୍ଚିତ ଅସନା ମନେ କରୁଥିବେ। ତେବେ ଚିନ୍ତା ନ କରି ଖଣ୍ଡେ ପିଆଜ କିମ୍ବା ଖଣ୍ଡେ ଆଳୁ ଛୁରୀରେ ଭଲରେ ଘଷିଲେ କଳଙ୍କି ଆପେ ଆପେ ଛାଡ଼ିବ। ଲୁଗାରେ ହଳଦିଆ ରଙ୍ଗ ଲାଗିଲେ ଦୂର ହେବ କିପରି? ଯେଉଁ ଜାଗାରେ ହଳଦିଆ ରଙ୍ଗ ଲାଗିଥିବ, ଆପଣ ସେହି ସ୍ଥାନରେ ପ୍ରଥମେ କ୍ଷୀର କିମ୍ବା ଲେମ୍ବୁ ରସ ଘଷିବେ। ତାପରେ ସାବୁନରେ ଭଲ ଭାବେ ସଫା କରିବେ। ଖରାରେ ଲୁଗାକୁ ଶୁଖାଇ ଦେଖିବେ, ନିଶ୍ଚିତ ରୂପେ ଛାଡ଼ି ଯାଇଛି।